ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହୁ ହୁ ହୋଇ ବଢ଼ିବ ଧନ। ତିନି ରାଶିଙ୍କୁ କୋଟିପତି କରାଇବେ ଶନି। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ହୁ ହୁ ହୋଇ ବଢ଼ିବ ଧନ। କିଛି ଦିନ ଭିତରେ କୋଟିପତି ବନିବାକୁ ଯାଉଛନ୍ତି ଏହି ତିନୋଟି ରାଶିର ଲୋକେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ସବୁଠାରୁ ଧୀର ଗତିଶୀଳ ଗ୍ରହ ଓ ଏହା ଯେକୌଣସି ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ନ୍ୟାୟର ଦେବତା ଓ କର୍ମର ଗ୍ରହ ଶନିଙ୍କ ରାଶି ଓ ନକ୍ଷତ୍ରର ପରିବର୍ତ୍ତନ 12ଟି ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇପାରେ। ହୋଲି ପରେ, ଅର୍ଥାତ୍ 29 ମାର୍ଚ୍ଚ 2025ରେ ଶନିଙ୍କ ଦ୍ୱାରା ରାଶି ପରିବର୍ତ୍ତନ ହୋଇଛି। ଶନି ତାଙ୍କର ମୂଳ ରାଶି କୁମ୍ଭ ରାଶି ଛାଡ଼ି ବୃହସ୍ପତି ମୀନ ରାଶିରେ ପ୍ରବେଶ କରିଛନ୍ତି। ପଞ୍ଜିକା ଅନୁସାରେ ଶନି 29 ମାର୍ଚ୍ଚ ଶନିବାର ରାତି 11:01ରେ ମୀନ ରାଶିରେ ପ୍ରବେଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା, ଶନିଙ୍କ ଗତି ଯୋଗୁଁ କେଉଁ ତିନୋଟି ରାଶିର ଭାଗ୍ୟ ବଦଳିଯିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଙ୍କର। କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ମନପସନ୍ଦର ଚାକିରି ମିଳିବ। ଉଚ୍ଚ ପଦ ପ୍ରତିଷ୍ଠା ମିଳିବ। ନୂତନ ଚାକିରି ମିଳିବ। ବ୍ୟବସାୟରେ ଅତ୍ୟନ୍ତ ଲାଭ ମିଳିବ। କର୍ମକ୍ଷେତ୍ରରେ ସଫଳତା, ପ୍ରସିଦ୍ଧ ମିଳିବ। ଆର୍ଥିକ ଲାଭ ମିଳିବ। ସମ୍ପର୍କ ମଜବୁତ ହେବ। ଶନିଙ୍କ ପ୍ରଭାବରେ ଏହି ରାଶିଙ୍କ ଭାଗ୍ୟ ଚମକିବ। ଏହି ରାଶିର ଲୋକେମାନେ ଜୀବନରେ ସମସ୍ୟା ଓ କଷ୍ଟରୁ ମୁକ୍ତି ପାଇପାରିବେ। ପଡ଼ି ରହିଥିବା କାମ ଯଥାଶୀଘ୍ର ସମାପ୍ତ ହେବ। ବ୍ୟବସାୟ ସମ୍ବନ୍ଧୀୟ କାମ ପାଇଁ ଆପଣଙ୍କୁ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟରେ ବହୁତ ଉନ୍ନତି ହୋଇପାରେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଯାଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଟଙ୍କା ସମ୍ବନ୍ଧୀୟ କାମ ସମ୍ପୂର୍ଣ୍ଣ ହେବ। ଫସି ରହିଥିବା ଟଙ୍କା ଫେରି ପାଇପାରିବ। ପରିବାର ସହିତ ଭଲ ସମ୍ପର୍କ ବଜାୟ ରଖିପାରିବେ। ମିଥୁନ ରାଶି। ଶନିଙ୍କ ମିଥୁନ ରାଶିର ଲୋକଙ୍କ ଭାଗ୍ୟ ଚମକିବ। ପ୍ରତ୍ୟେକ କାର୍ଯ୍ୟରେ ଅପାର ସଫଳତା ମିଳିପାରିବ। ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କରେ ଉନ୍ନତି ହେବ ଏବଂ ମଧୁରତା ବୃଦ୍ଧି ପାଇବ। ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହୋଇଯିବ। ତୁମେ ତୁମର କାର୍ଯ୍ୟରେ ସଫଳତା ହାସଲ କରିବ। ତୁମେ ତୁମର ସନ୍ତାନମାନଙ୍କ ଠାରୁ ଖୁସି ପାଇବ। ନିବେଶର ଧାରଣା ଲାଭଦାୟକ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। ବ୍ୟବସାୟ ବିସ୍ତାର କରିବାରେ ଯୋଜନାଗୁଡ଼ିକ ଉପଯୋଗୀ ପ୍ରମାଣିତ ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମକର ରାଶି। ଶନି ତାଙ୍କର ମୂଳ ରାଶି କୁମ୍ଭ ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ, ଯାହାଫଳରେ ମକର ରାଶିର ଲୋକଙ୍କୁ କେବଳ ଲାଭ ମିଳିବ। ଆପଣଙ୍କୁ ପ୍ରଗତି ପାଇଁ ସୁଯୋଗ ମିଳିବ। ଶନିଙ୍କ ଗୋଚର ସହିତ ଏହି ରାଶିରୁ ସାଢ଼େ ସତୀର ଶେଷ ହେବ। ଯେଉଁ କାମ ବହୁତ ଦିନ ଧରି ସମ୍ପୂର୍ଣ୍ଣ ହେଉନଥିଲା, ତାହା ସମ୍ପୂର୍ଣ୍ଣ ହେବ। ଧନ ବୃଦ୍ଧିର ସମ୍ଭାବନା ରହିବ। ଆପଣ ନଷ୍ଟ ହୋଇଥିବା କାମକୁ ସମାପ୍ତ କରିପାରିବେ। ଜୀବନରେ ଚାଲିଥିବା ଚାପରୁ ମୁକ୍ତି ମିଳିବ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ଚଳନ ଖୁବ୍ ଶୁଭଙ୍କର। ଧନ ଲାଭର ଗୋଟିଏ ପରେ ଯୋଗ ରହିଛି। ଆର୍ଥିକ ସ୍ଥିତି ଉନ୍ନତି ହେବ। ପଦୋନ୍ନତି ସହ ଦରମା ବୃଦ୍ଧି ହେବ। ବାଣିଜ୍ୟ ପାଇଁ ସଫଳତା ମିଳିବ। ଜୀବନସାଥୀ ସହ ଉତ୍ତମ ସମୟ ଅତିବାହିତ କରିବେ। ସନ୍ତାନ ସୁଖପ୍ରାପ୍ତ ହେବ। ନୂତନ ଯାନ କିମ୍ବା ଭୂମି କିଣିପାରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।